ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ସେ ବିଷୟର ଏମ୍ ସି କ୍ୟୁ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏମ୍ ସି କ୍ୟୁ ଗୁଡ଼ିକ। ପ୍ରଥମେ ରହିଛି, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଅପସନ୍ ହେଉଛି ଚମ୍ପାରନ୍ ଆନ୍ଦୋଳନ, ରାଉଲାତ ଆଇନ ବିରୋଧ ଆନ୍ଦୋଳନ, ଖିଲାପତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। କେଉଁଟି? ଉତ୍ତର ହେଉଛି କ'ଣ? ଖିଲାପତ ଆନ୍ଦୋଳନ। 2 ନମ୍ବର, କାହାକୁ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ଅପସନ୍ ହେଲା ବାଗଦାଦ ସୁଲତାନ, ଇରାନର ସୁଲତାନ, ଆଫଗାନିସ୍ତାନର ସୁଲତାନ, ତୁର୍କୀର ସୁଲତାନ। କାହାକୁ କୁହାଯାଉଥିଲା? ଉତ୍ତର ହେଉଛି କ'ଣ? ତୁର୍କୀର ସୁଲତାନ। 3 ନମ୍ବର ହେଲା, 1920 ମସିହା ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ଅପସନ୍ ହେଲା ନାଗପୁର, 2 ହେଲା ଲକ୍ଷ୍ନୌ, 3 ହେଲା ଆହ୍ଲାବାଦ, 4 ହେଲା ଦିଲ୍ଲୀ। କେଉଁଠାରେ? ଉତ୍ତର ହେଉଛି କ'ଣ? ଆହ୍ଲାବାଦ। 4 ନମ୍ବର ଦେଖନ୍ତୁ, ମୌଲାନା ଆବଦୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଅପସନ୍ ହେଉଛି 1981, ଅପସନ୍ ହେଉଛି 1992, ଅପସନ୍ ହେଉଛି 1994, ଅପସନ୍ ହେଉଛି 1996। ଉତ୍ତର ହେଉଛି କ'ଣ? 1992। 6 ନମ୍ବରରେ ଦେଖନ୍ତୁ କ'ଣ ରହିଛି। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାର ଦେହାନ୍ତ ହୋଇଯାଇଥିଲା? କେଉଁ ମହାନ ନେତାର ଦେହାନ୍ତ ହୋଇଯାଇଥିଲା? ଉତ୍ତର କ'ଣ ଅଟେ? ଅପସନ୍ ହେଲା ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ। କାହାର ମୃତ୍ୟୁ ହୋଇଯାଇଥିଲା? ଯେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, କାହାର ମୃତ୍ୟୁ ହୋଇଯାଇଥିଲା ପ୍ରଥମ ଦିନରେ? ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ହୋଇଯାଇଥିଲା। 6 ନମ୍ବର ଦେଖନ୍ତୁ, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ହେଲା 1909, ଅପସନ୍ ହେଲା 1911, ଅପସନ୍ ହେଲା 1917, ଅପସନ୍ ହେଲା 1919। ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ ନମ୍ବର ଡି, 1919 ମସିହାରେ। 7 ନମ୍ବର ଦେଖନ୍ତୁ, କେଉଁଠାରେ ଗାନ୍ଧୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ଅପସନ୍ ହେଲା 1920 ମସିହା ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନରେ, ଅପସନ୍ ହେଲା 1920 ମସିହା କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ, ଅପସନ୍ ହେଲା 1921 ମସିହା ଡିସେମ୍ବର ମାସର ଅହମ୍ମଦାବାଦ କଂଗ୍ରେସ ଅଧିବେଶନରେ, ଅପସନ୍ ହେଲା 1920 ଜୁନ୍ର ଆହ୍ଲାବାଦଠାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ। ଉତ୍ତର କ'ଣ? ଉତ୍ତର ହେଉଛି ବି, 1920 କଲିକତାର କଂଗ୍ରେସ ସ୍ୱତନ୍ତ୍ର ଅଧିବେଶନରେ। ତାପରେ ଦେଖିବା ଆମର 8 ନମ୍ବରରେ କ'ଣ ରହିଛି। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ଅପସନ୍ ହେଲା ବିଦେଶୀ ଦ୍ରବ୍ୟ ବର୍ଜନ, ଅପସନ୍ ହେଲା ସରକାରୀ ଉପାଧି ଫେରସ୍ତ, ଅପସନ୍ ହେଲା ବିଚାରାଳୟ ବର୍ଜନ, ଅପସନ୍ ହେଲା ଅସ୍ପୃଶ୍ୟତା ନିବାରଣ। ଉତ୍ତର କ'ଣ? ଉତ୍ତର ହେଉଛି ଡି, ଅସ୍ପୃଶ୍ୟତା ନିବାରଣ। 9 ନମ୍ବର ହେଲା, କିଏ ଲୋକମାନ୍ୟ ଭାବେ ପରିଚିତ? ଅପସନ୍ ହେଲା ଚିତ୍ତରଞ୍ଜନ ଦାସ, ଅପସନ୍ ହେଲା ଲାଲା ଲଜପତ ରାୟ, ଅପସନ୍ ହେଲା ବାଲ ଗଙ୍ଗାଧର ତିଲକ, ଅପସନ୍ ହେଲା ଦାଦା ଭାଇ ନାରୋଜୀ। ଉତ୍ତର ହେଲା ଆମର ସି, ବାଲ ଗଙ୍ଗାଧର ତିଲକ। 2 ନମ୍ବର ହେଲା ଉଣେଇଶହ, ସରି, 10 ନମ୍ବର କ୍ୱେଶ୍ଚିନ୍, 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଅପସନ୍ ହେଲା ନାଗପୁର ଅଧିବେଶନ, ଅପସନ୍ ହେଲା ଲକ୍ଷ୍ନୌ ଅଧିବେଶନ, ଅପସନ୍ ହେଲା ବର୍ଦିଲ ଅଧିବେଶନ, ଅପସନ୍ ହେଲା ଅହମ୍ମଦାବାଦ ଅଧିବେଶନ। ଉତ୍ତର ହେଉଛି ଆମର ଡି, ଅହମ୍ମଦାବାଦ ଅଧିବେଶନ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଚୌରି ଚୌରାଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ କର୍ମଚାରୀମାନେ ଜୀବନ୍ତ ଦଗ୍ଧ ହୋଇଥିଲେ? ଅପସନ୍ ହେଲା 1922 ମସିହା ଫେବୃଆରୀ 1 ତାରିଖ, ଅପସନ୍ ହେଲା 1922 ମସିହା ଫେବୃଆରୀ 5 ତାରିଖ, ଅପସନ୍ ହେଲା 1922 ମସିହା ଫେବୃଆରୀ 7 ତାରିଖ, ଅପସନ୍ ହେଲା 1922 ମସିହା ଫେବୃଆରୀ 11 ତାରିଖ। ଉତ୍ତର ହେଉଛି ଆମର ବି, 1922 ମସିହା ଫେବୃଆରୀ 5 ତାରିଖ ଦିନ। 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ଅପସନ୍ ହେଲା 1922 ଫେବୃଆରୀ 1 ତାରିଖ, ଅପସନ୍ ହେଲା 1922 ଫେବୃଆରୀ 5 ତାରିଖ, ଅପସନ୍ ହେଲା 19 ଫେବୃଆରୀ 7 ତାରିଖ, 19 ଫେବୃଆରୀ 12 ତାରିଖ। ସରି, 1922 ଫେବୃଆରୀ, 1922 ଫେବୃଆରୀ 5 ତାରିଖ, 1922 ଫେବୃଆରୀ 7 ତାରିଖ, 1922 ଫେବୃଆରୀ 12 ତାରିଖ। ସେଥିମଧ୍ୟରୁ ଉତ୍ତର ହେଲା ଆମର ଡି, 1922 ଫେବୃଆରୀ 12 ତାରିଖ ଦିନ ଆମର ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ଆମେ ଜାଣିଲେ 1922 ମସିହା ଫେବୃଆରୀ 12 ତାରିଖ ଦିନ ଆମର ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା କରାଯାଇଥିଲା ଏବଂ ଅନୁମୋଦିତ ହୋଇଥିଲା, ସରି ଅନୁମୋଦିତ ହୋଇଥିଲା। କିନ୍ତୁ କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଥିଲା? ସେ ହେଉଛି ଆମର ଅପସନ୍ ଏ ନମ୍ବର ହେଲା ବମ୍ବେ, ଅପସନ୍ ବି ହେଲା ନାଗପୁର, ଅପସନ୍ ସି ହେଲା ବର୍ଦିଲ, ଅପସନ୍ ଡି ହେଲା ଅହମ୍ମଦାବାଦ। ଉତ୍ତର ହେଉଛି ଆମର କ'ଣ? ଉତ୍ତର ହେବ ସି, ବର୍ଦିଲଠାରେ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପାଇଁ ଅନୁମୋଦିତ ହୋଇଥିଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଅପସନ୍ ହେଲା ମହାତ୍ମା ଗାନ୍ଧୀ, ଅପସନ୍ ହେଲା ଜବାହରଲାଲ ନେହେରୁ, ଅପସନ୍ ହେଲା ମୌଲାନା ଅବଦୁଲ କାଲାମ ଆଜାଦ, ଅପସନ୍ ହେଲା ସୁଭାଷ ଚନ୍ଦ୍ର ବୋଷ। ଉତ୍ତର ହେଉଛି ଆମର ଡି, ସୁଭାଷ ଚନ୍ଦ୍ର ବୋଷ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ମୁସ୍ତାଫା କମାଲ ମାସାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା? ଅପସନ୍ ହେଲା 1919 ମସିହା, ଅପସନ୍ ହେଲା 1920 ମସିହା, ଅପସନ୍ ହେଲା 1921 ମସିହା, ଅପସନ୍ ହେଲା 1922 ମସିହା। ଉତ୍ତର ହେଉଛି ଡି, 1922 ମସିହା। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବାରେ ବା ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଲା? ଉତ୍ତର ହେଉଛି ଖିଲାପତ, ଉତ୍ତର ହେଉଛି ସରି ଅପସନ୍ ହେଲା ଖିଲାପତ, ଅପସନ୍ ହେଲା ରାଉଲାତ ଆଇନ ବିରୋଧୀ, ଅପସନ୍ ହେଲା ଚମ୍ପାରଣ, ଅପସନ୍ ହେଲା ଖେଡ଼ା। ଉତ୍ତର ହେଉଛି ଆମର ଏ, ଖିଲାପତ।